Prathamastami to everyone. ଆଜି ହେଉଛି ପ୍ରଥମାଷ୍ଟମୀ, ମାନେ ଘରର ବଡ଼ ଛୁଆମାନଙ୍କର ଦିନ। ମୋର କ'ଣ ଅଛି? ମୁଁ ତ ସବୁଠୁ ସାନ। ମୋର କ'ଣ ଘରେ ଭ୍ୟାଲ୍ୟୁ ଅଛି? ବଡ଼ମାନଙ୍କୁ ପୂଜା କରିବେ, ନୂଆ ଡ୍ରେସ୍ ଦେବେ, କେତେ ପିଠା ପଣା, କେତେ କ'ଣ ସବୁ ହେବ। ସାନମାନଙ୍କୁ କିଏ ପଚାରୁଛି? ଆଉ ଘରେ ସବୁଠୁ ସାନ ଯେହେତୁ, ପିଲାବେଳଠୁ ଏ କଥା ଶୁଣି ଆସିଛି ଯେ ତୁ ଆମ ଘରର ନାହିଁ, ତୋତେ ଅଳିଆ ଗଦାରେ ଉଠାଇଛି, ତୁ ଡଷ୍ଟବିନ୍ରେ ପଡ଼ିଥିଲୁ, ତୋତେ ରାସ୍ତା କଡ଼ରେ ଉଠାଇଛି, ତୋତେ କାଉ ଆଣିକି ଘରେ ଫୋପାଡ଼ି ଦେଇଛି, ତୋର ବାପା ମା ଏଠି ନାହାନ୍ତି, ତୁ ଆମ ଘରର ନାହିଁ, ଏମିତି ସବୁ। ଆଉ ଯେମିତି ପୁରୁଣା ମୁଭି ମାନଙ୍କରେ ସବୁ ମୁଭିରେ ଗୋଟେ ଗୋଟେ ବଡ଼ ବାବୁଙ୍କ ପାଖରେ ଗୋଟେ ଗୋଟେ ରାମୁ କାକା ଥିବେ, ସେମିତି ଆମ ଘରେ ହେଉଛି ମୁଁ ସେ ରାମୁ କାକା। ଆଉ ସାନ ବୋଲି ଘରରେ ଯଦି କେଉଁ ଜିନିଷ ଏପଟ ସେପଟ ଅଛି, ସେ ତା ଠିକ୍ ଜାଗାରେ ନାହିଁ, ତାହେଲେ ତାର ଉତ୍ତରଦାୟୀ ହେଉଛି ମୁଁ। ସାନ ହେଇକି ସମସ୍ତଙ୍କର ମାଡ଼ ଗାଳି ଖାଇବୁ, ଆହୁରି ସମସ୍ତଙ୍କର ଫ୍ରଷ୍ଟ୍ରେସନ୍ ସହିବୁ। ତାପରେ ବି କ'ଣ ନା ବଡ଼ମାନଙ୍କର ପୂଜା ହେବ, ବଡ଼ମାନଙ୍କ ପାଇଁ ନୂଆ ଡ୍ରେସ୍ ହେବ, ଆଉ ସାନମାନଙ୍କ ପାଇଁ କିଛି ନାହିଁ। ପୁଣି ହତଦର ବି କରାହେବ। ଏଇଟା କୋଉଠିକାର ନାହିଁ ଯେ? ସେଥିପାଇଁ ମୁଁ ହଟି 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 ଆଜି ଘରେ ଗୋଟେ ନୂଆ ଡ୍ରେସ୍ କରିଲି। ଆଉ ପ୍ରଥମାଷ୍ଟମୀରେ ମୁଁ ବି ଆଜି ନୂଆ ଡ୍ରେସ୍ ପିନ୍ଧିଲି। ନୂଆ ଡ୍ରେସ୍ ତ ପିନ୍ଧିଲି, ତା ସାଙ୍ଗରେ ପାସ୍ତା କରିକି ଏନ୍ଜୟ ବି କଲି।